ଆସ ଜୟ ଜଗନ୍ନାଥ। ସାଙ୍ଗମାନେ ମୋ ଗୋଡ଼ ପ୍ଲାଷ୍ଟର ହେଇଥିଲା 1.5 ମାସ ରଖିଲି। 1.5 ମାସ ପରେ ଏବେ ଖୋଲା ହେଇଯାଇଛି ପ୍ଲାଷ୍ଟରଟା। ଟିକେ ଟିକେ ଚାଲୁଛି, ଫୁଲାଟା କିନ୍ତୁ ରହିଛି, ଫୁଲାଟା ରହିଛି, ଏଇଠି ଟିକେ ଟିକେ ଚାଲୁଛି। ଆଉ ଡକ୍ଟର କହିଛନ୍ତି ମାସେ 1.5 ମାସ ଖଣ୍ଡେ ଟିକେ ଚାଲିବନି, ଆଉ ଯେମିତି ଭଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ସାବଧାନ ରଖିବା ପାଇଁ। ଆଉ ମୁଁ ଅଳ୍ପ ଅଳ୍ପ ଚାଲୁଛି। ଆଉ ଏଇଖୁଣି ଯାଇଥିଲି ଟିକେ ସ୍କୁଟିରେ, ଭାଇ ନେଇ ଯାଇଥିଲା ଟିକେ ବଜାରରେ ଔଷଧ ମେଡ଼ିସିନ କିଣିବା ପାଇଁ। ମେଡ଼ିସିନ ସବୁ କିଣା ହେଇକି ଆସିଛି। ମେଡ଼ିସିନ ଇଏଟା ଆଣିନି ବାପାରେ, ମେଡ଼ିସିନ ଇଏଟା ଆଣି ଦେଖେଇବା। ଏତିକି ମେଡ଼ିସିନ ଡାଇବେଟିସର ଆଉ ଇଏ ଗୋଡ଼ ଭଙ୍ଗାର। ବିଶ୍ୱଜିତ ରାୟ ଦେଇଥିଲେ ଗୋଡ଼ ଭଙ୍ଗାର, ସେଟା ଆଣିଲି। ଆଉ ଡାଇବେଟିସର ଏସବୁ ମେଡ଼ିସିନ ଖିଆ ହେଉଛି, ସବୁ ସରିଯାଉଛି, ଫେର ଖିଆ ହେଉଛି। ଖାଇବା ପାଇଁ କହିଛନ୍ତି। ଆଉ ହାଡ଼ ଯେଉଁ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେଇଥିଲା, ଆଉ ଅପରେସନ୍ ତ କରିବେନି ମନା କଲେ। ଆଉ ଏଇ ମେଡ଼ିସିନ ଖାଉଛି। ଏସବୁ 1000 ଟଙ୍କା ଖାଲି ମେଡ଼ିସିନ ଯାଉଛି। ମାସକୁ 5000 4000 ଟଙ୍କାରେ ମେଡ଼ିସିନ ଯାଉଛି। ଆଉ ଏଇଖୁଣି ପୁଅ ବାହାରିଛି, ବିସ୍କୁଟ ନାହିଁ। ମୁଁ ତ ଆଣିପାରିଲିନି ବିସ୍କୁଟ, ମେଡ଼ିସିନ କିଣିକି ମନେ ପଡ଼ିଲାନି। ଯିବେ ତାଙ୍କ ପିଇସା, ସିଏ କି ଯିବେ ମେଡ଼ିସିନ ଆଣିବେ। ଆଉ ଏଇ ଭଡ଼ା ଘରେ ଅଛି, ଭଡ଼ା ଘର ଛାଡ଼ିବି। ଆର ବୁଧବାରକୁ ନିଅ ପଇସା ନିଅ। ଆଉ ଆର ବୁଧବାରକୁ ଘର ପାଖକୁ ଯିବି। ଘର ପାଖକୁ ଗଲେ ଆପଣମାନଙ୍କୁ ସବୁ ଦେଖେଇବି। କିନ୍ତୁ ଗୋଡ଼ଟା ଯେଉଁ ପ୍ଲାଷ୍ଟର ହେଇକି ବସିଥିଲେ, ଆଉ ପ୍ଲାଷ୍ଟର ତ ଖୋଲା ହେଇଗଲା। ଏବେ ଟିକେ ଟିକେ ଚାଲୁଛି। ସେ ଭାଇ ନେଇଯାଇଥିଲା ମାର୍କେଟ ଗାଡ଼ିରେ ନେଇଯାଇଥିଲା। ଆଉ ମେଡ଼ିସିନ ଫେଡ଼ିସିନ ସବୁ କିଣିକି ଦେଲା। ଆଉ ଯାହା ହଉ, ଆପଣମାନଙ୍କୁ ସବୁ କଥା କହିବି, ସବୁ ଦେଖେଇବି। ମୁଁ ଆର ବୁଧବାରକୁ ଘର ପାଖକୁ ଯିବି। ଏ ପୁଅ ଅଛି, ପୁଅ ଆଉ ତାଙ୍କ ପିଇସା ଏଇଖୁଣି ଯିବେ। ନମସ୍କାର, ରହିଲି।